एटा प्लास्टिक सापड़ा भाई एटा मंत्र माइले स्वतंत्र साप हो एटा तीन बेरा बुलियो गोटे गीत गाइब संबलपुरी रेकर्ड डांस रसवती विलास ये गीत भी गाइब समस्त भाई मान नमस्कार रक्षा करूँ आप जयपुर बेली बड़ गाँ ना पड़ू निरवता रक्षा कर संबलपुरिया भाई आई शुण फिर भी गोटे कथा कहीदे शुण ढोलिकी बाध्य कुसे मनीष बाध्य होस्र कोथ ज्ञान कर नमस्कार करुँच दीटा मेजिक देखा देख टे पार्टी आला करेंगे जहाँ दोष मोर जदि थी खेल शेष मझे टे डिस्टर्ब करेंगे आपण मैंने कलाकार एरिया लोक मुझे जानूँ कटक ढेकानाल आज्ञा कटक ढेकानाल हूँ विद्यानगरी आम सब जाचु हाँ भाई मान ताली मार खेल देखिए ताली टे मार नमस्कार आमर जयपुर ग्रामवासी को मु जड़े भाई आई संबलपुर देश मो घर है अनुगुल जिला आज के 30 वर्ष है चली संबलपुर जिले में घर मो बापा थे अमिल चाकरी बिल अफिसर थे आप गाँव लोक मान से चिन्हित आम बापा बुढ़ा है मरीगले बुढ़ा कि तुम जमी बाड़ी से मापी आम बापा अमिल चाकरी बिल अफिसर थे मो बापा मुझे गोटे मात्र पुआ आगे मुझे दीटा मेजिक देखा टे देख दादू वाला नुहे आज्ञा मुझे दादू वाला नुहे मु गोटे मानसिक हे मानसिकटा पूर्ण करमी तापर जीवी भाई पड़ा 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 मेजिक देखेबी नहीं मार अरे लोग ठिया तो ताली नहीं मारे ना भारी मन पिठी गोटे आगे बेले गोटे गोटे महाजन थे गाड़ी मोटर नाला लुगा पटा धरी खादे बिक्री कर शुण यहाँ हूँ तेंतुली काठ यहाँ हूँ मशाणी पदार काठ यही काठ धरी मुझे दीटा मेजिक देखा देख मु दाती केला सापुआ पठाण नुहे मु दाती चषागर पिला मो ना अर्जुन प्रधान मु अच्छी छुआ पिला नहीं भुवन नुआ भुवन आज्ञा एने मेजिक देखी आई देख स्कूल पिला मैंने आसिल भल कल गोटे ताली टे जोर मार दियो ताली होने अरे देखो गोटे मेजिक देख ये मेजिक ना हूँ नजरबंदी खेल मनीष को मनीष केमी नजरबंदी करती देख बाहर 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 आज जयपुर गाँववासी आज आम हरिजन पड़े समस्ते जमी कौन देखिए ना दादू खेल भूस मंतर ठूस ठू मंत्र मो हाथ में कौन अच्छी भाई कथा टे कह बुढ़ाटे कही पार्टी भेंडिया बुढ़ा ठिया परा किसी ना ये बाली आनी हाथ में देली अरे बाली तू टे नजरबंद हो जा मार गोटे ताली पिला एक दो तीन माँ काली कामाख्या वीर बेताल नजरबंदी हो जा जी लोक अच्छी सबको नजरबंदी करदे मंतर टंका हो जा पैसा खेल ये पैसाटा जो पिला धरब मुझे आज एत टा बनैबी सब देदेवी
କିଏ ଧରିପାରିବ ପିଲେ କିଏ ଧରିପାରିବ ପିଲା ଲୋକ ଭଗିଲା ଭଳିଆ ବସିଲେ ହବନି ଗୋଟେ ବାର ପିଲା ମାରେ ଗାଁ ନିର୍ମଳ କେମିତି ଦୁସରା ଧୋବା ତୁଠରୁ ମନେ ଅଛି ବନ୍ଧୁ ନିର୍ମଳ କେମିତି ଦୁସରା ଦୂରୁ ଥାଇଦେବେ ହତେ ନାଇଁ ଭାଇ ବନ୍ଧୁ ନିର୍ମଳ ଜାଣିବ ସେଇଆ ପିଲାମାନଙ୍କୁ ନମସ୍କାର କରି ଟିକେ ପାର୍ଟି କର ନାହିଁ ବୁଢା ବାପା ମାନେ ପାର୍ଟି ହେଲା କରୁଛି ମଜା ଆସିବ ମୁଁ ୟାଡୁ ସିଆଡୁ ଭଲ ଲାଗିବ ଶିବ ଡମ୍ବୁରୁ ବଜେଇଥିଲେ କେମିତି ବଜେଇଥିଲେ ତାମ୍ବଡା ମୁଁ ବଡା ନୁହେଁ ଆଜ୍ଞା ସେଟା କେମିତି ବଜେଇଥିଲେ ଡିବି ଡମ୍ବରୁ କୁଡି କୃତା ଦେରିଙ୍ଗ ଅବବରଣ ରାଗଡ଼ମ ସଦାଶିବ ବ୍ରହ୍ମ ତାଣେ କୋଦଣ୍ଡ ଭଗ୍ନମ ଦଶରଥ ତନୟ ଠଳ ଠଳ ମୁଖେଳ କମ୍ବ ମାନ ସୁରେନ୍ଦ୍ର ଲୋକଣ ବିଷ୍ଣୁ ମୃଦାଣି ଆଜି ସୁନୀଲ ବେହେରା ସାଙ୍ଗେ ଆଜି ଯାଦୁବାଲା ମ୍ୟାଜିକ ଦେଖେଇବ 1 2 ଆଉ 3 ଭାଇ ହାତ ଟିକେ ଝାଡି ଦିଅ ଗୋଟେ ଗାଁରେ ଗୋଟେ ପିଲାକୁ କହିଲି ହାତ ଝାଡି ଦେ ସେ ଝାଡି ଦବ କଣ ଆଜ୍ଞା ମୋ ତୁତୁମା ପଠେଇ ଦେଇଥିଲା ଏମିତି କରିବନି ସୁନୀଲ ଭାଇ ତମେ ଝିଅ ପିଲା ଲେଡିଜ ନୁହେଁ ଏମିତି କର ତମେ ଜେନ୍ ହେଲା ତମେ ମର୍ଦ୍ଦ ପିଲା ଉପରକୁ ନ କରି କଥା କହିବ ବୁଝିଲ ଯିଏ ଲେଡିଜ ସେ ଦିଅ କଣ ଏଇଟା କେତେ ଟଙ୍କା ପାଟି କରି କୁହ ତମେ ଡରୁଛ କାହାକୁ ଏଇଟା ବାଘ କେହି ନାହିଁ ହଉ 1 2 3 ଭାଇ ଏଇଟା ଗୋଟେ ନା ଦିଟା ସତ କୁହ 1 2 3 ସମସ୍ତେ କୁହ ଭାଇ ମାନେ ମୁଣି ଭିତରେ ହାତ ପୁରେଇକି ଦିଟା କରିବି ନା ବାହାରେ ଦିଟା କରିଦେବି ବାହାରେ ମାର ଗୋଟେ ଜୋର ତାଳି 1 2 3 ଦୁଇଟା ହେଇଗଲା ଏ ଦୁଇଟା କଣ 100ଟା ହବ ଆଜ୍ଞା 100ଟା ହବ ଏ ପଇସା ରଖିଦେଲି ଆଚ୍ଛା ଆଉ ଗୋଟେ ପଇସା ଧର ଏ ମୁଣାରେ ବହୁତ ପଇସା ଅଛି ଧର ସୁନୀଲ ଭାଇ କେତେ ପଇସା ଦେଲି ଉଠା କର ଟିକେ ଫୁକି ଦିଅ ହାତକୁ ଟିକେ ଉପର କର ମୁଁ ଯାହା କହୁଛି ଜଲ୍ଦି ଟିକେ କହିବ ଜଲ୍ଦି ନ କଲେ ମେଜିକ ହବନି ମାର ଗୋଟେ ତାଳି ପିଲାମାନେ ଗୋଟେ ମନ୍ତ୍ର କୁହ ଭଗବାନ ମୋ ହାତରେ ଯୋଉ ପଇସା ଅଛି ଚଢେଇ ଗୋଟେ ହେଇଯା ମୁଁ କିଣିକିରି ଖାଇବି ଦିଅ ବର୍ତ୍ତମାନ ଚଢେଇ ଆସିଯିବ ଆଜ୍ଞା ଧୀରେ ଧୀରେ ତାଳି ହେଲେ ଆସିବ ନାହିଁ ଜୋର କରି ତାଳି ହେଲେ ଆସିଯିବ ମାର ଟିକେ ଜୋରର ତାଳି 1 2 3 ବାହାର ଶୀଘ୍ର ଟିକେ ବାହାର ଧୀରେ ଚଢେଇ ଛୁଆ ଆଜ୍ଞା ଗଣି ଚଢେଇ ଇଆଡେ ସୁନୀଲ ଦେଖ ତଳେ ଛାଡିବା ନା ଉପରେ ଉଡେଇଦବା ଉପରେ ଉଡେଇ ତ ପଳେଇବ ତଳେ ଛାଡି ସିନା ପର ପକ୍ଷୀ ଡେଳା ଦେଖିବେ ଭାଇ କଣ କହୁଛ ତଳେ ଛାଡିବି ନା ଉପରେ ଉଡେଇ ଦେବି ତଳେ ଛାଡିବି ତାହେଲେ ଗୋଟେ କାମ କର ଉପରେ ଯୋଉ ଉଚିତ ଅଛନ୍ତି ଲୋକ ତାକୁ ଭୟ ନାହିଁ ତଳେ ଯିଏ ଅଛି ଟିକେ ଭୟ କେମିତି ଯୋଉ ଭାଇ ଲୁଙ୍ଗି ବା ହାଫ ପ୍ୟାଣ୍ଟ ପିନ୍ଧିଛ ଟିକେ ଟାଇଟ୍ କରିଦବ ନହେଲେ ଭିତରେ ଢୁକିବ ଏଇଟା ଆଜ୍ଞା ଏଇଟା କାମୁଡିବ ନାହିଁ ଖାଲି କୁତୁ କରିବ ହେଲା ମୋ ମା ଭଉଣୀ ମାନଙ୍କୁ କିଛି କହୁନି ଭାଇ ମାନଙ୍କୁ କହୁନି ପିଲାମାନେ ଟିକେ ହୁସିଆର ରହିବ ଟିକେ ତାଳି ମାର ମୁଁ ୟାକୁ ତଳେ ଛାଡିଦେବି ମାର ଟିକେ 1 2 3 8 ଏଟା ଗୌଡି ଯାଉଛି ଆଜ୍ଞା ଦେଖ ୟା ନାମ ନଜରବନ୍ଦୀ ଖେଳ ବାସ୍ ଏସବୁ କେଳାମାନେ ଦେଖାନ୍ତି ଟଙ୍କ ଖେଳ ଗୁଡା ଏରା ସବୁ କେଳାମାନେ ଦେଖାନ୍ତି ଆଜ୍ଞା ଗୋଟେ ଭଲ ଖେଳ ଦେଖଉଛି ଦେଖ ସତ ଖେଳଟେ ଏଇଟା କଣ ବାବୁ ସୁନୀଲ କାଗଜ ଏଇ କାଗଜକୁ ମ୍ୟାଜିକ ହବ କଣ କଲି ଚିରିଦେଲି ତାପରେ ଚିରିଦେଲି ତାପରେ ଛାଡିଦେଲି ମାରା ଗୋଟେ ତାଳି ପିଲା ମାନେ କର କଣ ଦେଲି ପାଟି କରି କୁହ ମୁଁ ଗୋଟେ ମନ୍ତ୍ର କହୁଛି ଶୀଘ୍ର କହିଦିଅ ଶୀଘ୍ର କହିଲେ ଶୀଘ୍ର ହେଇଯିବ ଡେରି କରିବନି ଭାଇ କୁହ ଭଗବାନ ରେ କାଗଜ ଯାଦୁବାଲା ଟଙ୍କା ବନେଇ ଦେ ମୁଁ ଘରକୁ ନେବି
ମ୍ୟାରେଜ୍ କରିବି ଇଏ ମ୍ୟାରେଜ୍ କରିବ ଆଜ୍ଞା ମାର ଗୋଟେ ତାଳି ପିଲା ଆଜ୍ଞା ନବୀନ ପଟ୍ଟନାୟକ ମତେ ଗୋଟେ ଡବା ଦେଇଛି ଦେଖ ନବୀନ ପଟ୍ଟନାୟକ ଗୋଟେ ଗୁଡ଼ା ଦେଇଛି ଡବା ଏ ଡବାରେ ଲକ୍ଷେ ଟଙ୍କା ଅଛି ଗୋଟେ ସୁନ୍ଦର ଝିଅଟେ ଅଛି ଦେଖେଇ ଦଉଛି ଦେଖ ଜୟ ମା କାଳୀ ବାବା କାଗଜ ଭିତରେ ଝିଅ ପିଲା ଅଛି ଟଙ୍କା ଅଛି ନାହିଁ ପକେଇ ଦିଅ ଭିତରେ କଣ ଦେଲ କାଗଜ ଆଜ୍ଞା ଟିକେ ତମ ଗାମଛାଟା ଟିକେ ଦିଅ ମୁଁ ନେବିନି ଆଜ୍ଞା ଗୋଟେ ବି ଗାମଛା ଅଛି ନା ମୋ ଗାମଛାରେ ବେଶୀ କଲେ ସନ୍ଦେହ କରିବେ ତମକୁ ମାଗୁଛି ଆଜ୍ଞା ଆମର ସାନ ଭାଇ ଗୋଟେ ଗାମଛା ଦେଇଦେଲେ କହିବ ଭାଇ ମାନେ ଏ ଗାମଛା ଭିତରେ ଟଙ୍କା ଅଛି କି ଝିଅ ପିଲା ଅଛି ଖାଲି ମୁତ୍ରା ମୁତ୍ରା ଗନ୍ଧ ଭାଇ ମତେ ରାଗି ଗୋଟେ ଏଇଟା ଆଜ୍ଞା ଘୋଡେଇ ଦେଲି ମାନେ ପିଲାମାନେ ଗୋଟେ ତାଳି ମାରିଦିଅ 1 2 3 ହାଟ ମା ଦେବୀ କଲକତ୍ତା କାଳୀ ଏମିତି ଧରିବ ଯେତେବେଳେ ଘିଡ଼ି ଘିଡ଼ି କରିବ ମତେ ଡାକିବ ଘିଡ଼ି ଘିଡ଼ି କଲା ବେଲି ଫିରି ଦେଇକି ପଳେଇବ ହେଲା ସବୁ ସାପ ହେଇଯିବ ଧର ଭଲ କି ଟିକେ ଧର ତାଳି ଗୋଟେ ମାର ପିଲାମାନେ ତମ ଗାଁରେ ଟଙ୍କା ଦିଆ ପଡିବ ତାଳି ନମସ୍କାର ଆମର ଜୟପୁର ଗ୍ରାମବାସୀ ମୁଁ ଟିକେ ଠିଆ ହୁଏ ବିପଦ କଥା କହିବି ଟିକେ କାନ ଦେଇକି ଶୁଣିବେ ଯଦି ଆପଣମାନେ ପ୍ରକୃତ ସ୍କୁଲ ହତା ମାଡ଼ିଛନ୍ତି ତାହେଲେ ଭାଇର କଥା ଟିକେ କାନ ଦେଇକି ଶୁଣିବେ ମୁଁ ଅନୁରୋଧ କରୁଛି ଏଠି ବାପ ଭଳିଆ ଲୋକ ମା ଭଳିଆ ଲୋକ ସବୁ ଏଇଠି ଅଛ ପାଠ ପଢା ବହୁତ ପଢିଛ ଆପଣମାନେ ନମସ୍କାର ଆମର ଜୟପୁର ଗ୍ରାମବାସୀ ମୁଁ ଭବନରେ ଅଛି ମୁଁ 3ଟା ପୁଅ 3ଟା ବୋହୂ ନାତି ନାତୁଣୀ ସବୁ ନେଇକି ଆସିଛି ଆଜ୍ଞା 2ଟା ବୋଲରରେ ଆସିଛି ମୁଁ କେଳା ସାପୁଆ ନୁହେଁ କେଳା ମାନେ କଣ କରିବେ ଗୋଟେ ଛୁଆଟେ ଧରିକି ଆସିଥିବେ ତା ବେକ କାଟିଦେବେ ଜିଭ କାଟିଦେବେ ଇଟା ଆଡୁ ପଇସା ବାହାର କରିବେ ସେ ଦାଦୁବାଲା ନୁହେଁ ଆଜ୍ଞା ମୁଁ ରାତିରେ ଚଷା ଘର ପୁଅ ମୋ ଘର ଅନୁଗୁଳ ମୈଧରପୁର ଏଠୁ ମୋ ବାପା 30 ବର୍ଷ ହେଲା ଚାଲି ଯାଇ ସମ୍ବଲପୁର ଜିଲ୍ଲାରେ ଘର କରିଛନ୍ତି ହେଲେ ଭାଷାଟା କୁଆଡେ ଯିବ ତାଳି ପିଲାମାନେ ବାବା ଟିକେ ବନ୍ଦ କର ମୁଁ କୁଆଡେ ଆସିଛି ତମ ଗାଁକୁ ଟିକେ ଦୀପର କାନ ଦେଖି ଶୁଣ ଆପଣ ମାନେ ମତେ ଚିହ୍ନିଛ ହେଲେ କହିପାରୁନ ମୁଁ ଚିହ୍ନାଟା ଦଉଛି ଟିକେ ଶୁଣ ମୁଁ ଅଲିମ୍ପିକ ସର୍କସରେ ଥିଲି ଅଲିମ୍ପିକ ଆମ ଭାରତର ଯୋଉଟା ବଡ ସର୍କସ ଏଥିରେ ଅର୍ଜୁନ ଭାଇ ଥିଲା ଗ୍ରେଟ୍ ରୋମାନରେ ଥିଲି ସମ୍ରାଟରେ ଥିଲି ନ୍ୟୁ